ପଙ୍କଭର୍ତ୍ତି ପୋଖରୀ ଭିତରେ ଛୋଟିଆ ଓସାରିଆ ଗାତ, ଗାତରେ ରହିଛି ପଥର ଚଟାଣ, ଚଟାଣ ଉପରେ ରହିଛନ୍ତି ପଥର ନିର୍ମିତ ପୁରାତନ କୃଷ୍ଣମୂର୍ତ୍ତି। କୃଷ୍ଣମୂର୍ତ୍ତିଙ୍କୁ ପିନ୍ଧାଯାଇଛି ନୂତନ ବସ୍ତ୍ର ସହ ଫୁଲହାର, ଅର୍ପଣ କରାଯାଇଛି ଭୋଗ। ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଅଞ୍ଚଳ, ସୃଷ୍ଟି ହେଉଛି ଭକ୍ତିମୟ ପରିବେଶ। ପଙ୍କରେ ଚାଲି ଚାଲି ଆସି ସେଠାରେ ପହଞ୍ଚି ଯାଇଛନ୍ତି ଶହ ଶହ ଭକ୍ତ। କୃଷ୍ଣଙ୍କ ପାଇଁ ଆଣ୍ଠୁ ବୁଡ଼ି ଯାଉଥିବା ପଙ୍କ ବି ବାଧା ସାଜିପାରିନି। ଦୁଇଟି କୁନି ଝିଅ ଭକ୍ତି ଭାବରେ ସୁନ୍ଦର ଭାବରେ ବଜାଉଛନ୍ତି ଶଙ୍ଖ, କିଏ ହାତ ଯୋଡ଼ି ଛିଡ଼ା ହୋଇଛି ତ ଆଉ କିଏ ଭକ୍ତି ଭାବରେ ଭାବବିହୁଳ ହୋଇପଡ଼ିଛି। ହରିବୋଲ ହୁଳହୁଳି ଦେଇ ନିଜର ଭକ୍ତିକୁ ଜଣାଉଛନ୍ତି, ଲାଗୁଛି ଯେମିତି ଏଇଠି ଗଢ଼ି ହୋଇଯାଇଛି କୃଷ୍ଣଙ୍କ ମନ୍ଦିର। ଭଦ୍ରକ ଜିଲ୍ଲା ରମ୍ଭିଲା ଗାଁରେ ଏପରି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଇଏ ଗତକାଲି ରାତିରେ ଆମର ଗାଁର ଯିଏ ବସନ୍ତ କୁମାର ପଣ୍ଡା, ତାଙ୍କୁ କ'ଣ ସ୍ୱପ୍ନ ହେଇଥିଲା, ସ୍ୱପ୍ନ ହେଲା ପରେ ଆଜି ଆସିକି ଦୁଇ ଚାରି ଜଣ ପିଲା ସେ କ'ଣ ଡାଙ୍ଗ ମାରି ମାରିକି ଯାଇକି ଦେଖିଲେ ଯେ ପଥର ଉପରେ ବାଜିଲା, ତାପରେ ସେଠି ସେ ଖୋଳିଲେ, ତିନି ଫୁଟ ଖଣ୍ଡେ ଖୋଳିଲା ପରେ ମନ୍ଦିର ବାହାରିଲା, ତାପରେ ବର୍ତ୍ତମାନ କୃଷ୍ଣଙ୍କ ମୂର୍ତ୍ତି ବାହାରିଛି। ତାକୁ ବାଦେ ସବୁ ହଜାର ହଜାର ଲୋକ ଯାଇକି ତାକୁ ଦେଖିଲେଣି ଯେ ନିଶ୍ଚିତ ଭାବେ ସେଠି ରାଧାକୃଷ୍ଣଙ୍କ ନା କୃଷ୍ଣଙ୍କ ମୂର୍ତ୍ତି କେବଳ ଅଛି, ସେ ବି ଗହଣା ଲାଗିଛନ୍ତି, କଙ୍କଣ ଲାଗିଛି, ତାଙ୍କ ହାତ ନାଇଛନ୍ତି। ତେଣୁ ଏ ଜିନିଷ ଆମେ ବହୁ ପୁରାତନ ବହୁ ପୂର୍ବରୁ ଆମେ ଜାଣିଥିଲୁ ଏ ଯେ ମନ୍ଦିର ଥିଲା ବୋଲି, କିନ୍ତୁ ଆଜି ଆମେ ଆଖିରେ ଦେଖିଲୁ ଯେ ପ୍ରକୃତରେ ମନ୍ଦିର ଅଛି, ଠାକୁରୀ ମଧ୍ୟ ଏ ପୋଖରୀରେ ଅଛନ୍ତି। ପ୍ରଥମେ ମାନେ ଯେତେବେଳେ ବୁଇବା ପାଇଁ ବାହାରିଲେ ଗଢ଼ିଆ ବୁଇବା ପାଇଁ, ସେବେଠାରୁ ମୋତେ ଜଣାପଡ଼ିଲା ଯେ ଠାକୁର ଅଛନ୍ତି ଆଉ ଗଢ଼ିଆ ଭିତରେ। ଆପଣ ଜାଣିଲେ କେମିତି ଠାକୁର? ସ୍ୱପ୍ନ ଆଧାରରେ ମୋତେ ଜଣାପଡ଼ିଲା, ଆଉ ତେଣୁକରି ଯେତେବେଳେ ଗଢ଼ିଆ ଶୁଖିବା ଉପରେ ହେଲା, ମୁଁ ପିଲାମାନଙ୍କୁ କହିଲି ଯେ ୟା ଭିତରେ ଗୋଟେ ମନ୍ଦିର ଅଛି ଆଉ ମୂର୍ତ୍ତି ବି ଅଛି। ତାପରେ ଆମେ ଯାଇକି ଦେଖିନୁ ଯେ ଆଜି ଯାଇକି ଦେଖିନୁ ବାଡ଼ି ମାରିକି, ବାଡ଼ି ମାରିକି ଦେଖିଲା ପରେ ମନ୍ଦିର ବାଜିଲା, ଗୋଟେ ବାଡ଼ିରେ ବାଡ଼ିଲା, ବାଜିଲା ପରେ ପିଲାମାନେ ସବୁ ଖୋଳିଲେ, ଖୋଳିଲା ପରେ ଆଉ ମନ୍ଦିର ଦେଖାହେଲା ବି ମୂର୍ତ୍ତି ବାହାରିଲା। ଅମୃତ ସରୋବର ଯୋଜନାରେ ଗାଁ ପୋଖରୀର ସୌନ୍ଦର୍ଯ୍ୟକରଣ କାମ ଚାଲିଥିଲା, ଚାଲିଥିଲା ପୋଖରୀ ଖୋଳା। ସ୍ୱପ୍ନାଦେଶ ହେବାରୁ ପୋଖରୀର ମଧ୍ୟଭାଗରେ ମାଟି ଖୋଳିଥିଲେ, ଖୋଳିବା ପରେ ପଥର ଚଟାଣ ସହ କୃଷ୍ଣମୂର୍ତ୍ତି ମିଳିଥିଲା। ଏହାସହ ମନ୍ଦିର ଚୂଳ ଅଂଶ ପଙ୍କରେ ବୁଡ଼ି ରହିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଜନଶ୍ରୁତି ରହିଛି କି ଏଠାରେ ଏକ ମନ୍ଦିର ରହିଥିଲା, ସମୟକ୍ରମେ ସେ ପୋତି ହୋଇଯାଇଥିଲା। କୃଷ୍ଣଙ୍କ ମୂର୍ତ୍ତି ବହୁ ପୁରାତନ ଯୁଗର ହୋଇଥିବା ଦେଖାଯାଇଛି। ଏହି ଖବର ପ୍ରଘଟ ହେବା ପରେ ସେଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା, ଶଙ୍ଖ ଓ ହୁଳହୁଳିରେ ଫାଟି ପଡ଼ୁଛି ଅଞ୍ଚଳ, ଆଖପାଖ ଅଞ୍ଚଳରୁ ଛୁଟି ଆସୁଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ମୋର ପାଖରେ ତ ବହୁତ ପୁରୁଣା କାଳର ଗଢ଼ିଆ, ସିଏ ତା ଭିତରୁ ବାହାରିଛନ୍ତି କୃଷ୍ଣମୂର୍ତ୍ତି ଆଉ ଭିତରେ ମନ୍ଦିର ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଦେଖା ହେଇନାହିଁ। ସେ ଯେଉଁ ପଥର କଂକ୍ରିଟ ପଥର ଉପରେ କୃଷ୍ଣମୂର୍ତ୍ତି ଅଛନ୍ତି, ଆଉ ବହୁତ ଦିନ ପୁରୁଣା ଗଢ଼ିଆ, ଏମିତି କ'ଣ ଭଗବାନଙ୍କର ସ୍ୱପ୍ନ ଆଦୃଶ ହେଲା, ଦେଖିଲେ ଦେଖିକି ଖୋଳାଖୋଳି କରିକି ପ୍ରଭୁଙ୍କୁ ବାହାର ଉଦ୍ଧାର କରିଛନ୍ତି। ସେ ଯେଉଁଠି ଅଛନ୍ତି ପ୍ରଭୁ ସେଇଠି ଅଛନ୍ତି କୃଷ୍ଣମୂର୍ତ୍ତି। ପୋଖରୀ ଖନନ ବେଳେ ମିଳିଛି ପୂର୍ଣ୍ଣାଙ୍ଗ କୃଷ୍ଣମୂର୍ତ୍ତି, ଏହାସହ ମନ୍ଦିରର ଚୂଳ ଦେଖାଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏଠାରେ ଶହ ଶହ ବର୍ଷ ପୂର୍ବେ ଏକ ମନ୍ଦିର ଥିବା ଶୁଣିଥିଲେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି। ମୂର୍ତ୍ତି ମିଳିବା ପରେ ନିଜ ଆଖିରେ ଦେଖିଲେ ବୋଲି କହିଛନ୍ତି। ଏଠାରେ ମୂର୍ତ୍ତି ମିଳିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଖୋଳାଖୋଳି କଲେ ମନ୍ଦିର ଉଦ୍ଧାର ହୋଇପାରିବ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।